ନମସ୍କାର, ଜୟ ଜଗନ୍ନାଥ। ଆଜି ତ କ'ଣ ବଡ଼ ଦିନ, ମାନେ ଦିନ ଯାକ ବଡ଼ ହବ ନା ରାତି ଯାକ ବଡ଼ ହବ ଜାଣିନି, କିନ୍ତୁ ଦିନ ବଡ଼ ବୋଧେ। ଆଉ ସକାଳୁ ତ ଆଜି ପ୍ରବଳ କୁହୁଡ଼ି ଆଉ ଥଣ୍ଡା ବି ପ୍ରବଳ। ସରକାର ସାଧାରଣ ଲୋକଙ୍କର ସରକାର ବୋଲି ସରକାର କହୁଛନ୍ତି, ବା ମୋହନ ସରକାର ସାଧାରଣ ଲୋକଙ୍କର ସରକାର ବୋଲି ଓଡ଼ିଶାରେ ବର୍ତ୍ତମାନ ଖ୍ୟାତି ଅର୍ଜନ କରୁଛନ୍ତି। କିନ୍ତୁ ଆମ ବେଗୁନିଆ ବୋଲଗଡ଼ରେ ଗୋଟେ ସବୁଠୁ ବଡ଼ ଇସ୍ୟୁ ହେଲା ବେକାରୀ। ବହୁତ ଇଣ୍ଡଷ୍ଟ୍ରି ଏଇ 2-3 ବର୍ଷ ଭିତରେ ଖୋଲିଛି ବି, ବା କାମ ଚାଲିଛି ଖୋଲିବା ପାଇଁ, ବା ଆମ ପାଖାପାଖି ଇଣ୍ଡଷ୍ଟ୍ରି ବହୁତ ହେଇଗଲାଣି, କିନ୍ତୁ ବେକାରୀ ସମସ୍ୟା ହଟିଲାନି। ବଡ଼ ଦୁଃଖ ପରିତାପର ବିଷୟ, ବେକାରୀ ସମସ୍ୟା ହଟିଲାନି। ତ ନିବେଦନ ରାଜ୍ୟ ସରକାରଙ୍କୁ, ବେଗୁନିଆ ବୋଲଗଡ଼ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଏଇ ଯେଉଁ ପାଖାପାଖି ଆମର ଇଣ୍ଡଷ୍ଟ୍ରି ଖୋଲିଛି, ସେଥିରେ ଲୋକାଲ୍ ପିଲା କେମିତି ନିଯୁକ୍ତି ପାଇବେ ତା ଉପରେ ଫୋକସ୍ କରନ୍ତୁ। କାହିଁକିନା ଏବେ ଯାହା ଦେଖିବାକୁ ମିଳୁଛି, ଲୋକାଲ୍ ପିଲାଙ୍କୁ ନିଯୁକ୍ତି ମିଳିବା ଭାରି କଷ୍ଟକର। ଏଇ ଲୋକାଲ୍ ପିଲା ପଛେ ଆମେ ଦାଦନ ଯାଉଛେ ବା ଆମ ଅଞ୍ଚଳର ପିଲା ଦାଦନ ଯାଉଛନ୍ତି, କିନ୍ତୁ ଲୋକାଲ୍ରେ ସେ ପିଲାଙ୍କୁ ନିଯୁକ୍ତି ମିଳିବା ଭାରି କଷ୍ଟକର ହେଉଛି। ବା ଯେଉଁମାନେ ଏ ବାବଦରେ ମାନେ ଉପର ମହଲରେ ହାତ କରିକି କେମିତି ରହିଯାଉଛି, ନଚେତ ନାହିଁ ସାଧାରଣ ଲୋକଙ୍କୁ ମିଳିବା ଭାରି କଷ୍ଟକର। ତ ସାଧାରଣ ଲୋକଙ୍କ ପାଇଁ ଯଦି ଇଣ୍ଡଷ୍ଟ୍ରି ଖୋଲା ହେଇଛି ବା ସାଧାରଣ ଲୋକ ଯଦି ଉପକୃତ ହେବା ପାଇଁ ଇଣ୍ଡଷ୍ଟ୍ରି ଖୋଲାଯାଇଛି, ତ ସାଧାରଣ ଲୋକଙ୍କୁ ନିଯୁକ୍ତି ମିଳୁ। ରହିଲି, ନମସ୍କାର।